ନମସ୍କାର ଦର୍ଶକ ବନ୍ଧୁ। ବର୍ଷା ସରିଗଲା ପରେ ଯେମିତି ଛତାର ଆବଶ୍ୟକତା ନଥାଏ, ଠିକ୍ ସେଇଭଳି ଭୋଟଟା ମିଳିଗଲା ପରେ ଏ ନେତାଙ୍କର ଜନତାଙ୍କ ପାଖରେ ଆଉ କିଛି ଆବଶ୍ୟକ ନଥାଏ। କାରଣ ସେମିତି ସାଧାରଣ ଜନତା ପାଖାପାଖି ଗୋଟେ ବର୍ଷ ହେଲା ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ଆଜ୍ଞା। କେବଳ ସୁଭଦ୍ରା ଯୋଜନା କଥା ନୁହେଁ, ଆପଣ ଯେକୌଣସି ମାନେ ଜିନିଷ ମଧ୍ୟ ଦେଖିପାରିବେ। ସେପଟେ ଲକ୍ଷ ଲକ୍ଷ ଚାକିରି ବିକ୍ରି ଚାଲିଛି। ଓଡ଼ିଶାର ପିଲା ଏପର୍ଯ୍ୟନ୍ତ ବେକାର ବୁଲୁଛନ୍ତି। ସେମାନଙ୍କୁ ଚାକିରି ଦେବାର ନାହିଁ, ଚାକିରି ବିକ୍ରି ଚାଲିଛି। ସରକାର ସେପଟେ ଧ୍ୟାନ ଦେଉନାହାନ୍ତି ଏବଂ ଏପଟେ ନାନା ପ୍ରକାର ଯୋଜନା କରୁଛନ୍ତି ସରକାର, କିନ୍ତୁ କାମ କଲାବେଳକୁ କିଛି ନାହିଁ। କିନ୍ତୁ କହୁଛନ୍ତି, ଆମେ ସବୁ କରି ପକେଇବୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବହୁତ ଲୋକ ବର୍ତ୍ତମାନ ରହିଛନ୍ତି, ବହୁତ ହିତାଧିକାରୀ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ କିସ୍ତି ଟଙ୍କା ଆସିନି। କିନ୍ତୁ ସରକାର ପ୍ରଥମରୁ, ଗୋଟେ ବର୍ଷ ହେଲା, ସରକାର ବାରମ୍ବାର ମିଡ଼ିଆରେ, ୟୁଟ୍ୟୁବରେ, ସବୁଠି ଆସିକି ବାରମ୍ବାର କହି ଚାଲିଛନ୍ତି ଯେ ଆମେ 1 କୋଟି ଲୋକଙ୍କୁ ଟଙ୍କା ଦେବୁ, 1 କୋଟି ଲୋକଙ୍କୁ ଟଙ୍କା ଦେବୁ। ମାନେ 1 କୋଟିକୁ ନେଇ ଗୋଟେ ନ୍ୟାରେସନ୍ ସୃଷ୍ଟି କରିସାରିଲେଣି। ତ ବର୍ତ୍ତମାନ ସମୟରେ ଗୋଟିଏ ଖବର ଆସିଛି, ଯେଉଁଟାକି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେଉଁମାନଙ୍କ ପାଖକୁ ଟଙ୍କା ଆସିନି, କ'ଣ କାରଣ ରହିଛି। ଯେଉଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଉପମୁଖ୍ୟମନ୍ତ୍ରୀ ଆମର ଅଛନ୍ତି, ସେ କ'ଣ କହିଛନ୍ତି, ସ୍ୱତନ୍ତ୍ର ଗୋଟେ ଖବର ଆସିଯାଇଛି, ଗୋଟେ ଆର୍ଟିକିଲ୍, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏବଂ ସେ ଆର୍ଟିକିଲ୍ ଆପଣଙ୍କୁ ଜଣାଇବା ପୂର୍ବରୁ ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରିକି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଲାଇକ୍ ମଧ୍ୟ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ବି କରିଦେବେ। ଏବଂ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆପଣ ଟଙ୍କା ପାଇଛନ୍ତି ନା ନାହିଁ ଦ୍ୱିତୀୟ କିସ୍ତି ଟଙ୍କା, କି ମୂଳରୁ ଟଙ୍କା ପାଇନାହାନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରିକି ସେଇଟା ମଧ୍ୟ ଜଣାଇବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ସକାଳ ଚ୍ୟାନେଲରେ ବର୍ତ୍ତମାନ ଖବରଟି ଆସିଯାଇଛି ଯେ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ପାଇବାରୁ 1 ଲକ୍ଷ ମହିଳା ବଞ୍ଚିତ। ଉପମୁଖ୍ୟମନ୍ତ୍ରୀ କହିଲେ ଯେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ତନାଘନା କରିବା। ଯେ ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଲେ ଓ ଦ୍ୱିତୀୟ କିସ୍ତି ବେଳକୁ ଇନକମ୍ ବଢ଼ିଗଲା, ଆଉ ଟଙ୍କା ଆସିଲାନି। ଏପରି ଭାବେ ସୁଭଦ୍ରା ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ହିତାଧିକାରୀ। ରାସନ କାର୍ଡ଼ ଓ ଇନକମ୍ରେ ତାଳମେଳ ଖିଲାପି ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତି ପାଇବା ପରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡ଼କୁ ଆୟ ବର୍ଗ ଅଧିକ ଥିବାରୁ ଫେରାଇଛନ୍ତି। ସେହି କାରଣରୁ ଲକ୍ଷେ ମହିଳା ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏ ଯେଉଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ତେବେ ଉପମୁଖ୍ୟମନ୍ତ୍ରୀ ମୁଖ୍ୟତଃ ଚାରୋଟି ପଏଣ୍ଟ ଉପରେ ଗୁରୁତ୍ୱ ଆଲୋଚନା କରିଛନ୍ତି। ଯେଉଁ କାରଣ ଗୁଡ଼ିକ ମଧ୍ୟରୁ ପ୍ରଥମେ ରହିଛି ଯେ ତାଙ୍କ କହିବା ଅନୁସାରେ କିଛି ଜଣ ହିତାଧିକାରୀ ତାଙ୍କ ପାଖରେ ଯେଉଁ ରାସନ କାର୍ଡ଼ ଥିଲା, ଯେଉଁ ରାସନ କାର୍ଡ଼ ତାଙ୍କ ପାଖରେ ଥିଲା, ସେଇଟାକୁ ସିଏ ଫେରେଇ ଦେଇଛନ୍ତି। ଆୟ ବର୍ଗ ଦୃଷ୍ଟି ଯେତେବେଳେ ଅଧିକ ହେଇଯାଉଛି, ଇନକମ୍ ଅଧିକ ଯୋଗୁଁ, କାରଣ ବର୍ତ୍ତମାନ ଯେଉଁ ନିୟମ ବାହାରିଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ରାସନ କାର୍ଡ଼ ଫେରାଇବାକୁ ପଡ଼ିବ। ତ ଯେଉଁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି, ନ୍ୟୁଜ୍ରେ ଯେଉଁ ଆର୍ଟିକିଲ୍ ଆସିଛି ତାଙ୍କ ଅନୁସାରେ ଯେ 1 ଲକ୍ଷରୁ କିଛି ଜଣ ଫେରେଇ ଦେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆଉ କିଛି ମହିଳା, ଯେଉଁଟାକି ସେକେଣ୍ଡ କାରଣରେ ଆସୁଛି ଯେ ଗାଡ଼ି କିଣିଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣ ଗାଡ଼ି କିଣିଛନ୍ତି, ଯେଉଁଥିପାଇଁ କି ଇନକମ୍ ତାଙ୍କର ଯେହେତୁ ଅଧିକ ଅଛି, ସେଥିପାଇଁ ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ଆସିନି। ସେମାନେ ପ୍ରଥମ କିସ୍ତି ପାଇଛନ୍ତି, ଫିର୍ ବି ତାଙ୍କୁ ଦ୍ୱିତୀୟ କିସ୍ତି ଆସିନି, କାରଣ ରାସନ କାର୍ଡ଼ ଫେରେଇଛନ୍ତି, ଗାଡ଼ି କିଣିଛନ୍ତି। ଏବଂ ତିନି ନମ୍ବର ଜିନିଷ ଯେ ଯେଉଁ ସୁଭଦ୍ରାର ଗାଇଡ଼ଲାଇନ୍ ରହିଥିଲା, 5 ଏକରରୁ ଅଧିକ ଜମି ଥିଲେ ଟଙ୍କା ମିଳିବ ନାହିଁ, ସୁଭଦ୍ରାର ଅଯୋଗ୍ୟ ହିତାଧିକାରୀ ଭାବେ ପରିଗଣିତ ହେବେ 5 ଏକରରୁ ଅଧିକ ଜମି ଥିଲେ। କିନ୍ତୁ 5 ଏକର ଜମି ନଥାଇକି ବି, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ହେଇକି ବି, ସିଏ ଧାନ ମଣ୍ଡି ଯେଉଁ ହେବେ ହେଲା, ଧାନ ମଣ୍ଡିରେ ଅଧିକ ଧାନ ବିକିଛନ୍ତି, ଧାନ ମଣ୍ଡି। ତ ଏଇ ତିନୋଟି ମୁଖ୍ୟ କାରଣ ଯୋଗୁଁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି ବୋଲି ନିଜେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମିଡ଼ିଆରେ ଆସିକି ବାଇଟ୍ ଦେଇଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ସେଇ କାରଣ ଯୋଗୁଁ 1 ଲକ୍ଷ ମହିଳାଙ୍କର ବର୍ତ୍ତମାନ ରିଭ୍ୟୁ ଚାଲିଛି। ଏନେଇ ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ କରାଯିବ। ସର୍ଭେ ହେବା ସହ ଯୋଗ୍ୟ ବିବେଚିତ ହେଲେ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା। ଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବ, ସର୍ଭେ ହେବ, ତାପରେ ଲୋକ ପାଇବେ, ସେ କଥା ଭଗବାନ ଜାଣନ୍ତି। ସେ କଥାରେ କୌଣସି ଏପର୍ଯ୍ୟନ୍ତ ସତ୍ୟାସତ୍ୟତା ଜାଣିବାକୁ ମିଳୁନାହିଁ। କିନ୍ତୁ ଯେଉଁଟାକି ସିଏ ଦାବି ରଖୁଛନ୍ତି ଯେ ଯେଉଁ ବଞ୍ଚିତ ମହିଳା ରହିଗଲେ, ଯେଉଁ 1 ଲକ୍ଷ କି ତାଠାରୁ ଅଧିକ ମଧ୍ୟ ଲୋକ ଥିବେ, ସେଇଟା ମଧ୍ୟ କେଉଁଠି ଦେଖିବାକୁ ମିଳୁନି। ଠିକ୍ ଅଛି। ଅଛି। ତ ଯେଉଁ ମହିଳାମାନେ ବାକି ରହିଗଲେ, ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ, ଘରକୁ ଘର ବୁଲି ସର୍ଭେ କରିବ ବୋଲି କହୁଛନ୍ତି। ଏବଂ ଆହୁରି ମଧ୍ୟ କହୁଛନ୍ତି ଯେ ଯେଉଁମାନେ ବଳିଗଲେ, ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଆସିବ ଦ୍ୱିତୀୟ କିସ୍ତି ଟଙ୍କା। ମାନେ ଯେଉଁ ସମୟରେ ଯେଉଁମାନେ ଟଙ୍କା ଦୁଇଟି ଯାକ କିସ୍ତିର ପାଇଛନ୍ତି, ସେତେବେଳେ ଯେଉଁମାନଙ୍କୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ଦୁଇଟି ଯାକ କିସ୍ତିର ଟଙ୍କା ଏକାବେଳକେ ମିଳିବ ବୋଲି ମଧ୍ୟ ଗ୍ୟାରେଣ୍ଟି ଦେଇ ହେଉ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତ ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହେଇଯିବ, ସେମାନେ ଆବେଦନ କରିପାରିବେ। ମାର୍ଚ୍ଚ 31 ଏଇଟାକୁ ଲାଷ୍ଟ ଡେଟ୍ ରଖାଯାଇଛି। ତା ପୂର୍ବରୁ ସବୁ ଆପ୍ଲାଏ ସରିବ। ଏବଂ ଯେଉଁମାନଙ୍କୁ ଏବେ 21 ବର୍ଷ ହେବ, ବହୁତ ଜଣ ଲୋକ ଅଛନ୍ତି ଯେଉଁମାନଙ୍କୁ ଏବେ 21 ବର୍ଷ ହେବ, ବହୁତ ଜଣ ମା ମାନେ, ବହୁତ ଜଣ, ତ ସେମାନେ ଏବେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ସେମାନଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଛନ୍ତି। ଏବଂ ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ, କ'ଣ କାରଣ ରହିଛି ଓ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। ତ ଏତିକି ଥିଲା ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ। ଆଉ ଯାହା ବି କିଛି ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର। ଭିଡ଼ିଓ ଗୁଡ଼ିକୁ ଦେଖି ଭିଡ଼ିଓକୁ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କ ପାଖକୁ, ଯାହାଫଳରେ କି ସେମାନେ ବି ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚି ପାରିବ ଯେ ମାର୍ଚ୍ଚ 31ରେ ଯେଉଁମାନେ ପଇସା ପାଇନାହାନ୍ତି, one to one, door to door survey ହେବ, କ'ଣ ତ୍ରୁଟି ରହିଯାଇଛି, କ'ଣ ହେବ, ତାହାକୁ ନେଇ ସବୁକିଛି ସମାଧାନ କଲେ ଆଗକୁ ଯେଉଁ ଟଙ୍କା ମିଳିବ, ଯେଉଁ ଡେଟ୍ଟା ଧାର୍ଯ୍ୟ କରାଯାଇଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ ବୋଲି, ସେତେବେଳେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏତିକି ରହିଛି ବର୍ତ୍ତମାନର ଅପଡେଟ୍। ଆଉ କିଛି ଜିନିଷ ମନରେ ପ୍ରଶ୍ନ, କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ଜଣାଇବେ। ଟଙ୍କା ପାଇଛନ୍ତି ନା ନାହିଁ, ସେଟା ମଧ୍ୟ ଜଣାଇବେ। କେଉଁ ଜାଗାରୁ ଦେଖୁଛନ୍ତି, ସେଟା ମଧ୍ୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।